ବର୍ତ୍ତମାନ ଆପଣଙ୍କର ନବକଳେପର ଆସୁଛି। ପୂର୍ବରୁ ଆମେ ଆପଣଙ୍କୁ ବହୁତ ଦେଖିଛୁ, ଶ୍ରୀଜଗନ୍ନାଥ କଥା କୁହାଯାଉ, ଏଭଳି ଅନେକ ମାଇଥୋଲୋଜିକାଲ କ୍ୟାରେକ୍ଟର ଆମେ ଆପଣଙ୍କୁ ଦେଖିଛୁ ସବୁବେଳେ, ପୁଣି ଥରେ ଆସୁଛି, ତାକୁ ନେଇକି ଆପଣ କ'ଣ କହିବେ? ଆକ୍ଚୁଆଲି ମୁଁ କେବେ କେବେ ଏଇ ଜିନିଷଟା ଫିଲ୍ କରେ କି ଯେମିତି ମୁଁ ଜୟଦେବର କ୍ୟାରେକ୍ଟର କରିଥିଲି, କୃଷ୍ଣପ୍ରଭୁଙ୍କ କ୍ୟାରେକ୍ଟର କରିଛି, ଅର୍ଜୁନର କ୍ୟାରେକ୍ଟର କରିଛି, ଜଗନ୍ନାଥ ପ୍ରଭୁଙ୍କ କ୍ୟାରେକ୍ଟର କରିଛି, ଶ୍ରୀ ଚୈତନ୍ୟର କ୍ୟାରେକ୍ଟର କରିଛି, ଦେନ୍ ଏବେ ମୁଁ କରୁଛି କଳା ପାହାଡ଼। ତ ଏଇ ଜିନିଷ ସମସ୍ତେ ଅପରଚୁନିଟି ପାଆନ୍ତିନି କି ସମସ୍ତେ ଏଇ ପ୍ରକାର କ୍ୟାରେକ୍ଟରର ଅପରଚୁନିଟି ପାଇବେନି କି କରିପାରିବେନି। ତ ଏମିତି ବୋଧ ହୁଏ କି ଆକ୍ଚୁଆଲିରେ ଠାକୁରଙ୍କ ଆଶୀର୍ବାଦ ଅଛି, ବଡ଼ ଠାକୁରଙ୍କ ଆଶୀର୍ବାଦ ଅଛି, ବିକଜ୍ ତାଙ୍କଠୁ ଲିଙ୍କ ଯାହା ବି ସବୁ କ୍ୟାରେକ୍ଟର ଅଛି ସେଇ କ୍ୟାରେକ୍ଟର ହିଁ ମୁଁ ମୋର ଜୀବନରେ କରିଛି ଆଜି ପର୍ଯ୍ୟନ୍ତ ମାଇଥୋ କ୍ୟାରେକ୍ଟର୍ସ। ତ ହୋପ୍ଫୁଲି ବୋଧେ ପ୍ରଭୁ ସେଥିପାଇଁ ମୋତେ ଏଇ ଜନ୍ମରେ ଜନ୍ମ ଦେଇଛନ୍ତି, ଆଉ ତାଙ୍କର ଯାହା ବି କାହାଣୀଟାକୁ ମୁଁ ମୋର ଆଜ୍ ଆନ୍ ଆକ୍ଟର ମୁଁ ଆକ୍ଟିଂ କରିକି ସେଇଟା ଲୋକଙ୍କ ପାଖକୁ ନେଇକି ଆସିପାରୁଛି। ଆଣ୍ଡ ପ୍ରଡ଼କ୍ସନ୍ ହାଉସ୍କୁ ବି ଧନ୍ୟବାଦ ଜଣାଇବି କି ମୋତେ ସେ ଅପରଚୁନିଟି ଦେଇଛନ୍ତି। ବଟ୍ ପ୍ରାକ୍ଟିକାଲି ଯଦି ଆମେ ଚିନ୍ତା କରିବା, ଦେନ୍ ଅବଭିୟସ୍ଲି ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ହିଁ ଏଇ ଜିନିଷ ହେଇପାରୁଛି, ବିକଜ୍ ସମସ୍ତେ ଏଇ ପ୍ରକାର କ୍ୟାରେକ୍ଟର ପାଇପାରିବେନି କି କରିପାରିବେନି। ବଟ୍ ନବକଳେବରର କ'ଣ ଅଛି, ସ୍ପେସିଆଲାଇଜ୍ କ'ଣ ରହିଛି? ଏଇଟା ତ ଯେଉଁ ରିଏଲ୍ ହିଷ୍ଟ୍ରି ରହିଛି, ଲୋକମାନେ ଏଇଟା ପଢ଼ିଥିବେ, ବୁକ୍ସରେ ଲେଖା ହେଇଛି କି ଏହାର ଲୋକମାନେ ଥିଏଟ୍ରିକାଲ ପ୍ଲେ କରିଛନ୍ତି, ବଟ୍ ଏଇଟା ମୁଭି ଆକାରରେ କେବେ ଆସିନାହିଁ। ତ ଯେଉଁଟା ରିଏଲ୍ ହିଷ୍ଟ୍ରି ହେଇଥିଲା କି କେମିତି ନବକଳେବର ଘଟିଲା, ତେବେ କ'ଣ ହେଇଥିଲା, କେମିତି ଜିନିଷଟା ସୃଷ୍ଟି ହେଲା, କି କେଉଁ ରାଜା କେବେ ସ୍ୱପ୍ନ ଦେଖିଲେ, ଆଉ କାହିଁକି ଜିନିଷଟା ଘଟିଛି, କାହା ପାଇଁ ଘଟିଛି, ସେସବୁ କାହାଣୀ ଯେଉଁ ରିଏଲ୍ କାହାଣୀଟା, ଏଇଟା ଆମେ ମୁଭି ଦ୍ୱାରା ନେଇକି ଆସୁଛୁ ବଡ଼ ପର୍ଦ୍ଦାରେ। ହୋପ୍ଫୁଲି 2024ରେ, ମିଡ୍ ଅଫ୍ 2024ରେ ରିଲିଜ୍ର ପ୍ଲାନିଂ ଥାଇପାରେ। ଏବେ ତ ସୁଟିଂ ଚାଲିଛି, ମୁଁ ବି ଚାହୁଁଛି ଯେତେ ଜଲ୍ଦି ଫିଲ୍ମଟା ପର୍ଦ୍ଦାରେ ଆସୁ, ବିକଜ୍ ବହୁତ ସୁନ୍ଦର ଆକାରରେ ହେଉଛି ଆଣ୍ଡ ଅବଭିୟସ୍ଲି ଲୋକମାନେ ଏଇ ଜିନିଷଟାକୁ ଆପ୍ରିସିଏଟ୍ କରିବେ, ବିକଜ୍ ଯେଉଁ ଜିନିଷ ଲୋକମାନେ ଶୁଣିଛନ୍ତି, ପଢ଼ିଛନ୍ତି, କିମ୍ବା ବୁକ୍ସରେ ଦେଖିଛନ୍ତି, ପଢ଼ିଛି, ଇମାଜିନେସନ୍ କରିଛନ୍ତି, ସେ ଜିନିଷ ଆମେ ଗୋଟେ ମୁଭି ଆକାରରେ ନେଇକି ଆସୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।